ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି BPCL ର LPG ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା December 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି M.ଭେଙ୍କିୟା ନାଇଡୁ। ସ୍ଥାନ ବରକାନି ଗ୍ରାମ ବଲାଙ୍ଗୀର। ସମୟ ସକାଳ 8:30। କାନପୁରଠାରେ ତୈଳିକ ସମାଜ ତରଫରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଅନୁଷ୍ଠାନର ବୈକୁଣ୍ଠ ସାହୁ, ପ୍ରଫୁଲ୍ଲ ସାହୁ, ସରୋଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।